ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା, କେତେବେଳେ କରୋନା ତ କେତେବେଳେ ଲଘୁଚାପ, ଆଉ ଏବେ ପୁଣି ଦେଖାଦେଇଛି ମଣ୍ଡି ସମସ୍ୟା। ଦେଖନ୍ତୁ ଏହି ଦୃଶ୍ୟ, ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ବର୍ଷା ଖରା ଓ ଶୀତରେ ନିଜ ପରିଶ୍ରମକୁ ଜଗି ବସିଛି ଚାଷୀ। ମିଲର୍ସଙ୍କ କଟନୀ ଛଟନି ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ଏ ହେଉଛି କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟିର ସୁବର୍ଣ୍ଣପାଲି ଧାନ ମଣ୍ଡି। ଏହି ମଣ୍ଡି ଗତ 23 ତାରିଖ ଦିନ ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 113 ଚାଷୀଙ୍କ 11,101 ବସ୍ତା ଧାନ ଉଠିପାରୁନି। ଜୟମା ଗଜଲକ୍ଷ୍ମୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିୟନ୍ତ୍ରିତ ବଜାର କମିଟି ସହାୟତାରେ ଏହି ଧାନ କିଣିଛନ୍ତି। ହେଲେ ମଣ୍ଡି ସହିତ ଟ୍ୟାଗ୍ ହୋଇନଥିବା ମିଲର୍ସ ମାନେ ଆସୁନାହାନ୍ତି। ଯେଉଁ ଗୋଟିଏ ଦୁଇଟି ମିଲର୍ସ ଆସୁଛନ୍ତି ସେମାନେ କ୍ୱିଣ୍ଟାଲ ପ୍ରତି 3 କେଜିରୁ 6 କେଜି ପର୍ଯ୍ୟନ୍ତ କଟନୀ ଛଟନି କରୁଛନ୍ତି, ଫଳରେ ଚାଷୀ ଏହାକୁ ତୀବ୍ର ବିରୋଧ କରୁଥିବାରୁ ମିଲର୍ସ ମାନେ ଧାନ ନେବାକୁ ଆସୁନଥିବା କହିଛନ୍ତି ଚାଷୀ। ଆମର ମଣ୍ଡିରେ ଗତ ନଭେମ୍ବର 23 ତାରିଖରୁ ମଣ୍ଡି ଖୋଲା ହେଲାନ, ସେଇଦିନ ଠାରୁ ଆଜି 3ଟା ମଣ୍ଡି ତାମାନେ ହେଇଛେ, ତିନିଥର ଭିତରେ ଆମର 113 ଚାଷୀର 11,101 ପକେଟ ଧାନ ମଣ୍ଡିରେ ପଡ଼ିଛି ଆସିଛି ମଣ୍ଡିକୁ। ହେଲେ ବର୍ତ୍ତମାନ ମିଲର ମାନେ ଗୁଠେ ନି ଆସବା, ମିଲର ମାନଙ୍କୁ ଫୋନ କଲେ କହୁଛନ୍ 5 କେଜି କଟିଂ ହେଲେ ଯାଇ ଯିମୁ ଆମେ, ଚାଷୀମାନେ ସେଟା ନାରାଜ ହେଉଛନ୍। ହେଲେ କାଣା କର୍ମା କେନ୍ତା କର୍ମା, ଆହୁରି ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ କରିଥିଲୁ 517 ଚାଷୀର, କିନ୍ତୁ 113 ଚାଷୀ ଯାଇଛନ୍, ବାକି ହେତ୍କି ଚାଷୀର ଧାନ ଜାଗା ବି ନି ହୁଏ। ଆରମ୍ଭର ଖୋଲା ଯେତ୍କି ଏରିଆ ଅଛେ ଜାଗା ନି ହୁଏ, ରଖବାର ଲାଗି ସୁବିଧା ବି ହୁଏନି। ଆଉ ଆମର ଧାନ ଭଲ ଭାବରେ ପୁରା ବଢ଼ିଆ ଧାନ ଅଛେ, ସେଟା ନିଏ ଫିଲ୍ଡରେ ଆଥରେ ପରିଷ୍କାର କରି ସେମାନେ ଟ୍ରାଏ କରିକିରି ବି କହେବାର୍ ଲାଗି କହିଛନ୍, ସେଟା ବି ସେମାନେ ମଙ୍ଗବାରନି। ଏ ପ୍ରକାର ଏତେ ହନ୍ତସନ୍ତ ହେଉଛନ୍ ଚାଷୀ, ସବୁଦିନ ଆସିକିରି ସକାଳୁ ସନ୍ଧ୍ୟା ତ କେଟାନେ ଜଗିକିରି ରହୁଛନ୍। ଆର୍ ଆହୁରି ଆମର ଏଇଟା 1.5 ଏକର ଜାଗାନୁ ପୁରା ଧାନ ମଣ୍ଡିଟା ପଡ଼ିଛେ। ଆଉ ଇଟା ଯଦି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନି ନିଏ, ତାହେଲେ ଆମେ ସବକେ ଜଣେଇ ଦେଇକି, ସବ କଲେକ୍ଟରନୁ ଥାନା କେ ଜଣେଇକିରି ଆମେ ରାଜରାସ୍ତାକେ ଲାଙ୍ଗୁ, ରାଜରାସ୍ତା ରୋକ କରିକିରି ତାର ଆମେ ଷ୍ଟେପ୍ ନେବୁ, ଆମର କିଛି ବିହିତ ପ୍ରତିକାର ନି କଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ଓ ବାମରା ବ୍ଲକର 48 ମଣ୍ଡିରେ ଏହି ସମସ୍ୟା। ଗତ ମାସ 19 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାଣି, ହେଲେ ଏବେ ମଧ୍ୟ ଅନେକ ଚାଷୀଙ୍କ ଧାନ ବସ୍ତା ଖଳାରେ ପଡ଼ି ରହିଛି। ସେପଟେ ଆଗାମୀ 7 ଦିନ ମଧ୍ୟରେ ଚାଷୀମାନଙ୍କ ଧାନକୁ ଉଚିତ ମୂଲ୍ୟ ଦେଇ ମିଲର୍ସ ନ ଉଠାଏ, ତାହେଲେ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ଓ ଚାଷୀ ନେତା। ତ ଆମେ ଗୋଟେ ଡିମାଣ୍ଡ ଅଛେ ଯେ ଇନେ ଧାନ ସେମାନେ ଏଫେକ୍ଟିଭ ବୋଲି ଯେନ୍ କହିସନ୍, ଏବେ ଚାଷୀ ବାଲେ ଏଫେକ୍ଟିଭ କେନ୍ସି ଫ୍ୟାକ୍ଟ୍ରିରୁ ନି ବାହାରବାର୍। ଆମେ ଚାଷ କରୁଛୁଁ, ଚାଷ କରିକିରି ଧାନ ଉତ୍ପାଦନ କରିଛୁଁ, ତାଙ୍କର ବିହନ ଦେଇଛନ୍, ସେ ବିହନ ଆମେ ୟୁଜ୍ କରିଛୁଁ, ସେ ବିହନରେ ଧାନ ବନେଇଛୁ, ଯଦି ଏଫେକ୍ଟିଭ ନିନ ସେମାନେ ଆସୁନି ମଣ୍ଡିରେ, ଏଫେକ୍ଟିଭ କରିକିରି ଦେଖେଇ ଦଉନ୍, ଯେତ୍କି ଖରାପ ବାହାରବା ଆମେ ନେଇକିରି ଘରକେ ପଲାମୁ, ଆଉ ଯେନ୍ଟା ଭଲ ବାହାରବା ଏଫେକ୍ଟିଭ କରିକିରି ସେମାନେ ନଉନ୍, ଇଟା ଆମର ଦାବି ଅଛେ ତାଙ୍କୁ। ଆମେ ପ୍ରଶାସନିକକେ ବି ଜଣେଇ ଦଉଛୁଁ ଯେ ଯଦି ଇ ପ୍ରକାର ବ୍ୟବସ୍ଥା ହଏ ଆମର ଚାଷୀର ଧାନ ଗରା ବିକ୍ରି ନି ହଏ, ହେଲେ ଆଉ 7-8 ଦିନ ଦେଖୁଛୁଁ, ଯଦି ନି ହେଲା ଗଲେ ଆମେ ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କରମୁ ଆଉ ସରକାରକେ ଅଚଳ କରିଦେମୁ। ଏଫେକ୍ୟୁ ମାନର ଧାନ ହୋଇଥିଲେ ବି ମିଲର୍ସ ମାନେ ମନଇଚ୍ଛା କଟନୀ ଛଟନୀକୁ ଚାଷୀ ବିରୋଧ କରିଛି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି, ନଚେତ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।